ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତାକାଲି ବାବା ଲିଙ୍ଗରାଜଙ୍କ ରୋକଣା ରଥଯାତ୍ରା ଆଜି ନେତ୍ର ଉତ୍ସବ ରାଜ୍ୟରେ ଆଜିଠୁ ହୋଇପାରେ ଲଗାଣ ବର୍ଷା କାଳବୈଶାଖୀରେ ପ୍ରଭାବରେ କନ୍ଧମାଳରେ ଗଛ ପୋଡ଼ି ଭାଙ୍ଗିଲା ସ୍କୁଲ୍ ଆଜ୍ବେଷ୍ଟସ୍ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆରମ୍ଭ ବିମାନରେ ପହଞ୍ଚିଲେ ସାତ ଜଣ ଡାକ୍ତର ରାଜ୍ୟରେ ଚବିଶ ଘଣ୍ଟାରେ ବାହାରିଲା ବାଇଶ କୋଭିଡ୍ ପଜିଟିଭ୍ ହାରୁଛି କରୋନା ସରିଲା ଅଠଚାଳିଶ ଘଣ୍ଟାର ମାରାଥନ ରେଟ୍ ଗିରଫ ହେଲେ ସରକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଚଳିତ ବର୍ଷ ପାଇଁ ଜାନକୀ ବଲ୍ଲ ସ୍ମୃତି ସମ୍ମାନ ପାଇବେ ମଞ୍ଜୁ ମହାନ୍ତି ପ୍ରଭାକର ସ୍ୱାଇଁ ଓ ଅଶୋକ ପଣ୍ଡା ଥାନାରେ ସାମ୍ବାଦିକଙ୍କ କପଡ଼ା ଖୋଲିବା ଘଟଣା ଶିବରାଜ ସରକାର ନେଲେ କାର୍ଯ୍ୟାନୁଷ୍ଠାନ ଦୁଇ ପୁଲିସ୍ ଅଧିକାରୀ ନିଲମ୍ବିତ ମଧ୍ୟପ୍ରଦେଶ ଯୋଗୀ ସରକାରଙ୍କର ବଡ଼ ଘୋଷଣା ଉତ୍ତରପ୍ରଦେଶରେ ବରିଷ୍ଠ ମହିଳା ମାଗଣାରେ କରିବେ ବସ୍ରେ ଯାତ୍ରା ଜେଲ୍ରେ ବାଥରୁମ୍ରେ ଖସି ଭାଙ୍ଗିଯାଇଛି ଅନୀଲ ଦେଶମୁଖଙ୍କ କାନ୍ଧ ମୁମ୍ବାଇରେ ପଚରାଉଚରା ପାଇଁ ଅନୁମତି ଲୋଡ଼ିଲା ଏନ୍ସିପି ନାଗଡ଼ା ସଙ୍ଗ ଢୋଲ୍ ଗୀତରେ ନାଚିଲେ ମହିଳା ଆଏସ୍ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଲା ଭିଡ଼ିଓ କେରଳ ଫୋର୍ଜି ପାଇଁ ୱାନ୍ ଦଶମିକ ୱାନ୍ ଟୁ ଲକ୍ଷ ଟାୱାର ବସାଯିବ କହିଲା ବିଏସ୍ଏନ୍ଏଲ୍ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ସମାଧାନ ସରକାରୀ ସ୍ତରରେ ନ ହୋଇ ସୁପ୍ରିମକୋର୍ଟଙ୍କ ଉପରେ ଲଦି ଦିଆଯାଉଥିବାରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏଭି ରମନା ବିରକ୍ତି ପ୍ରକାଶ କରିଛନ୍ତି ଆଜି ଆର୍ବିଆଇରେ ମନିଟାରୀ ପଲିସି ମାନ୍ଦାବସ୍ଥା ମୁକାବିଲା ପାଇଁ ବଢ଼ିପାରେ ରେପୋ ରେଟ୍ ବୁଚା ନରସିଂହାଙ୍କୁ ନେଇ ୟୁଏନ୍ଏଚ୍ସିରୁ ରଷିଆକୁ ନିଲମ୍ବିତ ଭାରତ ସମେତ ଅଠାବନ ଦେଶ ଭୋଟିଂରୁ ରହିଲେ ଅଲଗା ରୁଷକୁ ଜି ଟ୍ୱେଣ୍ଟିରୁ ବାହାର କରିବା ପାଇଁ ଚାଲିଛି ଚେଷ୍ଟା ଦୁଇହଜାର ତିରିଶ ଫୋରମ୍ରେ ଅଧ୍ୟକ୍ଷତା ହାସଲ କରିବ ଭାରତ ନାଟୋକୁ ଅଧିକ ଅସ୍ତ୍ରଶସ୍ତ୍ର ମାଗିଲା ୟୁକ୍ରେନ୍ ଭାରତକୁ ଆମେରିକାର ସାନିଧମକ ରୁଷ ଆଡ଼କୁ ଢଳିଲେ କଟକଣା ନିଶ୍ଚିତ ଇସ୍ରାଏଲ୍ରେ ଆତଙ୍କବାଦୀ ଆକ୍ରମଣ ତେଲ ଆଭିରେ ଦୁଇ ମୃତ ସର୍ଚ୍ଚ ଅପରେସନ୍ ଜାରି ରହିଛି